नमस्कार राज्य तथा राज्य बाहर रो गुरुत्वपूर्ण खबर को नै टुडे एट 9 बुलेटिन को स्वागत करूछि मु बापी अजबा प्रथमे बड़ खबर को स्वामी को मारिला स्त्री एभली अभावनीय घटना घटीछि झारबंद थाना अंतर्गत तुल्ला ग्राम रे गत अक्टोबर 31 तारीख विलंबित राति रे झारबंद थाना अंतर्गत तुल्ला ग्राम रे घटीतला एक हत्याकांड एवं हत्यार शिकार होइतिले से ग्राम रो लक्ष्मीकांत कलेत परदिन सकाळ मृतकंक स्त्री सजमणि कलेत स्वामी को तांको तीन जन सांग मिसी हत्या करी फिंगी देतिबा झारबंद थाना रे अभियोग करथिले सजमणि को अभियोग को भीति करी पुलिस तदंत आरंभ करथिला किंतु स्त्री रो चाली चलन रो पुलिस संदेह प्रकाश करी ताको पचरा उतरा करथिला एवं ससरे सजमणि निजे स्वामी रो अत्याचार सहि न परि तांको हत्या करथिबा स्वीकार करथिले एथिरे तांको सहयोग करथिले से ग्राम रो वार्ड मेंबर थिबा तेजवंत पड़ो तेजवंत एमानको पारिवारिक बंधु होइथिबा बेले सजमणि सहि मिसी दुहे लक्ष्मीकांत सोइथिबा समय एक रस्सी साहाज्य रे तंटी चिपी हत्या करथिले एवं प्रमाण नष्ट करबा पई रस्सी को पोडी देथिले झारबंद थाना अधिकारी ठाकुर दास मुर्मू घटनार तदंत करथिबा बेले उभय हत्याकारी को गिरफ करी कोर्ट चालन करछन्ति गोटे गट 11/2019 तारीख रे झारबंद थाना रे सजमणि कलेत बोली जन महिला 40 वर्ष हो से गोटे अभियोग आनीथिले कि गत पूर्व दिन राति रे 31 बोली एक नाइट रे ତିନି ଜଣ ଲୋକ ତାଙ୍କ ହଜବ୍ୟାଣ୍ଡକୁ ମାରିଦେଇଛନ୍ତି ବୋଲି ନେକ୍ ପ୍ରେସିଂ କରିବି ବୋଲି ଗୋଟେ ଅଭିଯୋଗଟେ ଆଣିଥିଲି ତ ସେଇ ଅଭିଯୋଗ ଆଧାର କରିକିରି ଆମର ଝାରବନ୍ଧରେ ଗୋଟେ କେସ୍ ହେଇଥିଲା କେସ୍ ନମ୍ବର 106/19 ଅଣ୍ଡର ସେସନ 302/34 ଗୋଟେ କେସ୍ ରେଜିଷ୍ଟର୍ଡ଼ ହୋଇଥିଲା ଆଉ ସେ କେସ୍ ଇନଭେଷ୍ଟିଗେସନ୍ ଚାଲିଥିଲା ସେ ଇନଭେଷ୍ଟିଗେସନ୍ ଚାଲିବା ଭିତରେ ମହିଳାଙ୍କ ଅଭିଯୋଗଟା ଟିକିଏ କମ୍ପ୍ଲିକେଟେଡ଼୍ ଜଣାପଡ଼ିଲା ଜଣାପଡ଼ିଲା ପରେ ତା ଭିତରକୁ ଗଲାପରେ ଜଣାପଡ଼ିଲା କି ନିଜେ ମହିଳା ହିଁ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି ଯେତେବେଳେ ସେଇଟା ଜଣାପଡ଼ିଲା ସେ କେସ୍ଟା ଗୋଟେ ଅଲରେଡ଼ି ଆମର ଯିଏ କେସ୍ର ଆୟୋ ଥିଲେ ମୁର୍ମୁ ବାବୁ ଠାକୁର ଦାସ ବାବୁ ସିଏ ଆଉ ଗୋଟେ ତାଙ୍କ ରିପୋର୍ଟ ଉପରେ ଆଉ ଗୋଟେ ଆମେ କେସ୍ କଲୁ 107 କେସ୍ 302/201 IPC ସେଥିରେ ଜଣାପଡ଼ିଲା କି ଏ ମହିଳା ଆଉ ଜଣେ ଲୋକ ତେଜବନ୍ତ ପୋଢ଼ ବୋଲି ସେଇ ଆମର ଝାରବନ୍ଧର ଜଣେ ୱାର୍ଡ଼ ମେମ୍ବର ଅଛନ୍ତି ସିଏ ତାଙ୍କ ସହିତ ମିଶିକିରି ଏଇ କାଣ୍ଡଟିକୁ ଘଟାଇଛନ୍ତି ତାଙ୍କ ହଜବ୍ୟାଣ୍ଡକୁ ମାରିଛନ୍ତି ତାଙ୍କ ମହିଳାଙ୍କର ଅଭିଯୋଗ ହେଉଛି କି ତାଙ୍କର ହଜବ୍ୟାଣ୍ଡ ଯିଏ ଅଛନ୍ତି ସେ ତାଙ୍କୁ ରେଗୁଲାର ଟର୍ଚର କରୁଥିଲେ ଆଉ ସେଇ ତାଙ୍କ ଟର୍ଚର ସହି ନ କରିକିରି ଏଇ କାଣ୍ଡଟାକୁ କରାଇଛନ୍ତି ଯେଉଁଦିନ ଘଟଣା ହେଲା ସେଇଦିନ ବି ରାତିରେ ମଧ୍ୟ ତାଙ୍କ ହଜବ୍ୟାଣ୍ଡ ତାଙ୍କୁ ବହୁତ ପିଟାମରା କରିଥିଲେ ଯାହାଫଳରେ କି ସେଇ ତେଜବନ୍ତ ପୋଢ଼ର ସାହାଯ୍ୟରେ ଏ ଘଟଣାଟା ଘଟାଇଛନ୍ତି କେନ୍ଦ୍ରାପଡ଼ା ଡେରାବିଜ ଥାନା ଅଧୀନତ ଫକୀରାବାଦ ଗାଁରେ ଜେନା ସାହିରେ 20 ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି ମହିଳାଙ୍କର ନାମ ହେଉଛି ରୀନା ଜେନା ଶାଶୁ ଘରେ ବେକରେ ଲୁଗା ଟାଙ୍ଗି ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି ବାପି ଜେନା ରୀନାଙ୍କୁ ପ୍ରେମ ବିବାହ କରିଥିଲେ ରୀନା ଗତକାଲି ରାତିରେ ଆତ୍ମହତ୍ୟା କରିଥିବା ରୀନାଙ୍କ ଦେଢ଼ସୁର ଦେଖି ଜ୍ୱଳନ୍ତ ଅବସ୍ଥାରେ ମୃତଦେହକୁ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା ଅନ୍ୟପଟେ ରୀନା ଜେନାଙ୍କ ବାପଘର ତରଫରୁ ଡେରାବିଜ ଥାନାରେ ଅଭିଯୋଗ ହେଲା ପରେ ଡେରାବିଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି ତେବେ ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ମୃତ ଶରୀରକୁ ବ୍ୟବଚ୍ଛେଦ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ବାରଡଙ୍ଗ ପଞ୍ଚାୟତର ବୁଲବୁଲ ତାଣ୍ଡବରେ ଲୋକମାନଙ୍କ ଘରଦ୍ୱାର ଭାଙ୍ଗିଯିବା ସହ ଛପର ଉଡ଼ାଇ ନେଇଯାଇଛି ଏବଂ ଗଛ ଭାଙ୍ଗି ଘରଦ୍ୱାର ନଷ୍ଟଭ୍ରଷ୍ଟ ହୋଇଥିବା ଏବଂ ବର୍ଷା ପାଣି ଲୋକମାନଙ୍କ ଘରେ ପଶିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି କିନ୍ତୁ ଏମାନଙ୍କ ପାଖରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ବାରଡଙ୍ଗା ସରପଞ୍ଚ ପୁଷ୍ପଲତା ଜେନା ସମାଜସେବୀ ଅରବିନ୍ଦ ଜେନା ବୁଲବୁଲ ଖାତିର ନକରି ତଳି ଅଞ୍ଚଳର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଲୋକମାନଙ୍କୁ ବାହାର ଶୋବଳାର ଏବଂ ଓସ୍ଡାମା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ସହ ଲୋକମାନେ କିପରି ସୁରକ୍ଷିତ ଭାବେ ରହିବେ ସମସ୍ତ ବ୍ୟବସ୍ଥା କରିଥିଲେ ତାଳଚେର ରେଳ ଷ୍ଟେସନରେ ଘଣ୍ଟପଡ଼ା ମଧ୍ୟରେ ଥିବା ଟ୍ରେନ୍ ଧାରଣାରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ମାଲବାହୀ ଟ୍ରେନ୍ ଟ୍ରେନ୍ରେ ଏକ ବଗି ମରାମତି ହେଉଥିବା ବେଳେ ଆପେ ଆପେ ବଗି ଗଡ଼ିବାକୁ ଲାଗିଥିଲା ସେଠାରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀମାନେ ବଗିଟିକୁ ଆୟତ୍ତ କରିବାକୁ ବହୁ ପ୍ରୟାସ କରିଥିଲେ ମଧ୍ୟ ପ୍ରାୟ 500 ପର୍ଯ୍ୟନ୍ତ ବଗିଟି ଗଡ଼ି ଗଡ଼ି ଚାଲିଥିଲା ରେଳ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା କୁହାଯାଉଛି ବରିଷ୍ଠ ଅଧିକାରୀ ଉପସ୍ଥିତ ଥାଇ ଟ୍ରେନ୍ ବଗି ମରାମତି କରୁଥିବା ସମୟରେ ହଠାତ୍ ବଗିଟି ଗଡ଼ିବା ଲାଗିଥିଲା ଆଉ ସେହି ଧାରଣାରେ କାମ କରୁଥିବା ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ
କାମାକ୍ଷାନଗର ଥାନା ଜଗନ୍ନାଥପୁର ଛକ ନିକଟରେ ଆଜି ସନ୍ଧ୍ୟା 6ଟା ସମୟରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଜଣକ ହେଲେ କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତ ଖତେଇ ବରେଣୀ ଗ୍ରାମର ସ୍ୱାଥନାଥ ନାୟକଙ୍କ ପୁଅ ସନ୍ତୋଷ ନାୟକ। ଘଟଣାର ପ୍ରକାଶ ଯେ ସନ୍ତୋଷ ଜିରାଳ ହାଟରୁ ବେପାର ସାରି ନିଜ ଗ୍ରାମକୁ ଫେରୁଥିବା ସମୟରେ ଜଗନ୍ନାଥପୁର ଛକ ନିକଟରେ ଏକ ଅଜଣା ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଉକ୍ତ ବାଇକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସନ୍ତୋଷ ଗୁରୁତର ଆହତ ହୋଇ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। କିଛି ସ୍ଥାନୀୟ ଲୋକେ ଏହା ଦେଖି 108କୁ ଖବର ଦେଇ ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତର ଚନ୍ଦ୍ରପଡ଼ା ଗ୍ରାମର ସୁନାଧର ଖରାଙ୍କର ମୃତଦେହ ଦୋରାଗୁଡ଼ା ପୋଖରୀରୁ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ମଙ୍ଗଳବାର ସକାଳେ ସୁନାଧର ଗାଈ ଚରାଇବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ମାତ୍ର ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ଶୁକ୍ରବାର ଦିନ ଶବ ପୋଖରୀରୁ ଭାସୁଥିବା ଦେଖି ଗ୍ରାମବାସୀମାନେ ଦେଖି ଦମକଳ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବିଭାଗ ପହଞ୍ଚି ଶବ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏ ଦୋରାଗୁଡ଼ାରେ ଗାଈ ଚରାଉଥିଲା, ଦୁଇ ଦିନ ହେଲା। ସେ କ'ଣ ଗାଧୋଇବା ପାଇଁ ଯାଇଥିଲା ପରା ତା'ର ଗୋଡ଼ ଖୋସି ଯାଇକିନା ଏଠି ପୋଡ଼ି ଯାଇଥିଲା। ତାପରେ ଖୋଜାଖୋଜି କଲା ପରେ ଆଜି ପାଇଲା, ପାଇଲାରୁ କ'ଣ ତା ନା କ'ଣ ସୁନାଦରପଡ଼ା, କେଉଁ ଗାଁ? ଚନ୍ଦ୍ରପଡ଼ା, ଚନ୍ଦ୍ରପଡ଼ା ଅର୍ଜୁନ ସାହି। ତା'ପରେ କେମିତି କାଢ଼ିଲୁ? ଆମେ ଥାନାରୁ ଜଣାଇଲୁ, ତହସିଲରୁ ଜଣାଇଲୁ, ପ୍ରାୟତଃ ସୁନା ଆସିଲେ କାଢ଼ିଲେ। ବାଇକ୍ ଧକ୍କାରେ ତିନି ଜଣ ଗୁରୁତର ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପାଠସୁରା ଗ୍ରାମର କହ୍ନେଇ ମିଶ୍ରଙ୍କ ପତ୍ନୀ ଶକୁନ୍ତଳା ମିଶ୍ର ରାସ୍ତାରେ ଯାଉଥିବା ବେଳେ ଏକ ବାଇକ୍କୁ ଧକ୍କା ଦେଇଥିଲେ, ଫଳରେ ସେ ସଂଜ୍ଞାହୀନ ଅବସ୍ଥାରେ ଶକୁନ୍ତଳା ମିଶ୍ର ରାସ୍ତା ଉପରେ ପଡ଼ି ରହିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ଶକୁନ୍ତଳା ମିଶ୍ରଙ୍କୁ ସାଇକୁଳ ଡାକ୍ତରଖାନାକୁ ନେଉଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାମଚନ୍ଦ୍ରପୁର ପୋଲିସ ଶବକୁ ଜବତ କରିବା ସହ ଆନନ୍ଦପୁର ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସୋ ଗ୍ରାମ ପଞ୍ଚାୟତର ଲୋକମାନେ 4 ମାସର ବକେୟା ଚାଉଳ ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ବେଳେ ରାସନ କାର୍ଡ ସହିତ ଆଧାର ଲିଙ୍କ ହୋଇନଥିବା ହେତୁ ଚାଉଳ ମିଳିବ ନାହିଁ ବୋଲି ଯୋଗାଣ ଅଧିକାରୀ କହିଥିଲେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏପରିକି ପଞ୍ଚାୟତ ଗୃହରେ ଯୋଗାଣ ଅଧିକାରୀଙ୍କୁ ଲୋକମାନେ ଅଟକ ରଖି ଧାରଣାରେ ବସିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୁଲିସର ସହାୟତା ନେଇଥିଲେ ହାଟଡି ବିଡିଓ ସୁଶାନ୍ତ କୁମାର ବାଳି। କ'ଣ ଏଠି ଭାଇ କାହିଁକି ଏମିତି ପଞ୍ଚାୟତ ଆଗରେ ବସିଛ? ଚାଳ ବେଗ 5 ମାସ ହେଲା ଆମେ ଚାଳ ପାଇପାରିନୁ। ମୋ ନାଁ ହେଉଛି ଲକ୍ଷ୍ମଣକାନ୍ତ ମହାପାତ୍ର, ମୁଁ ହେଉଛି ଚାଳର ଜଣେ ପାଇବା ଯୋଗ୍ୟ। 5 ମାସ ହେଲା ଆମେ ଚାଳ ପାଉନି। ଏ ସରପଞ୍ଚ, ଇଏ ଏମ୍ଆଇ କିଏ ଖାଇଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମର ଆଧାର ଲିଙ୍କ ଦେଇଛୁ, ଆଧାର ଲିଙ୍କ ଏପର୍ଯ୍ୟନ୍ତ ହେଇନାହିଁ। ଆଧାର ଯୋଗୁଁ ଚାଳଟା ଆପଣଙ୍କର ବ୍ୟତିକ୍ରମ ପାଇପାରୁନି? ଚାଳ ଆଧାର ଲିଙ୍କ ବ୍ୟତିକ୍ରମ ଚାଳ ଆମେ ପାଇପାରୁ। ଏମ୍ଆଇ କ'ଣ କହୁଛନ୍ତି? ଏମ୍ଆଇ କହୁଛନ୍ତି ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ ସେମାନେ ଚାଳ ପାଇପାରିବେ ନାହିଁ, ତେଣୁ ସେଇଥିପାଇଁ ଆମେ ଅନୁଷ୍ଠାନ ବସିଛୁ। ଏମ୍ଆଇ ଭିତରେ ରଖିଦେଇଛ? ଏମ୍ଆଇ ଭିତରେ ଅଛି। ବର୍ତ୍ତମାନ ଆପଣ ଆଜି ସ୍ୱଚ୍ଛ ଗ୍ରାମ ପଞ୍ଚାୟତର ସାଧାରଣ ବଣ୍ଟନ ଇଏରେ ଆସିଥିଲେ, କିନ୍ତୁ କ'ଣ ହେଇଛି ବର୍ତ୍ତମାନ ପଞ୍ଚାୟତ ଆଗରେ ଶହ ଶହ ହିତାଧିକାରୀ ବସି ମାନେ ଆନ୍ଦୋଳନ କଥା ଗ୍ରହଣ କରୁଛନ୍ତି? ସତ ପଞ୍ଚାୟତରେ ଆମେ ରିସେପ୍ସନ୍ କରିବା ପାଇଁ ଆସିଥିଲୁ, କିନ୍ତୁ ଲାଷ୍ଟ ମନ୍ଥର ବି ଲାଷ୍ଟ ସେପ୍ଟେମ୍ବର ମାସର ବି ଏମିତି 3 ୱାର୍ଡ଼ ଥିଲେ, ଗୋଟେ ଚାନ୍ଦପୁର ଗାଁର ଘର ବଣ୍ଟା ହୋଇଥିଲା। କିନ୍ତୁ ଆଜି ସେମାନେ 5 ମାସର ଏକାଥରକେ ଡିମାଣ୍ଡ କରୁଛନ୍ତି। ତାପରେ ସେଠୁ ବି ଆମର ଯେଉଁ ଆଧାର ଲିଙ୍କ ହିସାବରେ ଆମର ଆଲଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ଆସୁଛି, ସେ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ହିସାବରେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଲୋକ କହୁଛନ୍ତି ଆମେ ଆଧାର ଦେଇଥିଲୁ, କିନ୍ତୁ ଆଧାର ଲିଙ୍କ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିନାୟକ ରେସିଡେନ୍ସିଆଲ କଲେଜର ଛାତ୍ର ମୃତ୍ୟୁ ଘଟଣାର 8 ଦିନ ବିତି ଯାଇଥିଲେ ମଧ୍ୟ
ତଦନ୍ତରେ ବାଟବଣା ହେଉଥିବା ସନ୍ଦେହ କରୁଛନ୍ତି ପରିବାର ସମେତ ଗ୍ରାମବାସୀ। ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଏଥିରେ କଲେଜର କିଛି ସହପାଠୀ ସାମିଲ ଥିବା ଅଭିଯୋଗ କରିଛନ୍ତି ମୃତ ଛାତ୍ରର ପରିବାର ଏବଂ ଗ୍ରାମବାସୀ। ଗତ 29 ତାରିଖ ସନ୍ଧ୍ୟାରେ ଭବାନୀପାଟଣାରେ ଥିବା ବିନାୟକ ରେସିଡେନ୍ସିଆଲ କଲେଜର ଯୁକ୍ତ 2 ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ର ସାଓ୍ୱତ କୁମାର ମୁଣ୍ଡର ଶବକୁ ହଷ୍ଟେଲ ନିକଟବର୍ତ୍ତୀ ପିପଲ ନାଳରୁ ଉଦ୍ଧାର କରାଯାଇଥିଲା। ପରିବାର ଲୋକଙ୍କୁ କୌଣସି ସୂଚନା ନଦେଇ କଲେଜ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେତେବେଳକୁ ସାଓ୍ୱତର ମୃତ୍ୟୁ ହୋଇସାରିଥିଲା। ତେବେ ଏହି ମୃତ୍ୟୁକୁ ନେଇ ନାନା ସନ୍ଦେହ ପ୍ରକାଶ ପାଇଥିଲେ ମଧ୍ୟ ତାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ। ମୃତ ଛାତ୍ର ନିଜ ଗାଁ କଲାମପୁର ବ୍ଲକ ଅନ୍ତର୍ଗତ ଭାଲୁଭୁଟୁରା ଗ୍ରାମସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ବଡ଼ବାପା ଶରତ ଚନ୍ଦ୍ର ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତି ସଭା ଏବଂ ମହମବତୀ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଦିନ ଆମେ ଜାଣିବାକେ ପାଇଲୁ ସନ୍ଧ୍ୟାରେ ଯେ ସେ ହସ୍ପିଟାଲରେ ଅଛେ। ତ ଆମେ ଯେତେବେଳେ ଗଲୁ ସେତେବେଳେ ତ ଆମେ ଜାଣିଗଲୁ କି ତା ଡେଡ୍ ବଡ଼ିଟା ମର୍କରେ ରଖାଯାଇଥିଲା। ତ ରାତିରେ ଆମେ ଦେଖିନେଇପାରିଲୁ ତା ଡେଡ୍ ବଡ଼ିଟା। ତ ସେଦିନ ରାତିରେ ମୁଁ ହଷ୍ଟେଲକେ ଗଲି, ସେମାନଙ୍କର ହଷ୍ଟେଲକେ। ମୋ ସାଙ୍ଗମାନେ ଥିଲେ ମୋ ସହିତ, ଗୋଟେ ଲେଡି ଇନ୍ସପେକ୍ଟର ଗୋଟେ ଥିଲେ ଆମ ସହିତ, ମାନେ ଆସିଲେ ଲେଟ୍ରେ। ଯେତେବେଳେ ସେ ଦେଖିଲେ ଭିଡ଼ ପୁରା ବଢ଼ିଗଲା ନା ହଷ୍ଟେଲ ନାହିଁ, ତ 2-3 PCR ଭ୍ୟାନ୍ ଆସିଲେ। ସେ ଲାଷ୍ଟ PCR ଭ୍ୟାନ୍ରେ ଗୋଟେ ଲେଡ଼ି ଇନ୍ସପେକ୍ଟର ଆସିଲେ। ତ ମୁଇଁ ସେ ଇନ୍ସପେକ୍ଟରକୁ କହିଲି, ମ୍ୟାମ୍ ଏଇଟା ବହୁତ ମାନେ ଭାଓଲେନ୍ସ ହେଇଯିବା ଜିନିଷଟା, ଆପଣ ମୋତେ ବି ନେଇ କରି ଚାଲନ୍ ଆପଣଙ୍କର ଇଣ୍ଟରୋଗେସନ୍ କାଜେ। ତ କା କାଣା ହେଲା ଆମେ ବି ଜାଣିବାକୁ ଚାହୁଁଛୁ, ଯେହେତୁ ମୁଇଁ ତାର ବଡ଼ ଭାଇ, ମୋର ରାଇଟ୍ ସେ ଜାଣିବାରଟା। ତ ଆମେ ଭିତରକେ ଗଲୁ ହଷ୍ଟେଲ ଭିତରକେ। ହଷ୍ଟେଲ ଭିତରକୁ ମୁଇଁ ପୁରା ଭିଡ଼ିଓ କରିଛେ, ସବୁ ଜିନିଷର ମୋ ପାଖେ ଭିଡ଼ିଓ ଅଛେ। ପିଲାମାନେ ଯାହା ତାହା ଯେନ୍ ପିଲାମାନେ ଯାହା ବି କହିଛନ୍ ସେ ସବୁ, ତାର ସାଙ୍ଗରେ 60 ପିଲା ଗାଧି ଯାଇଥିଲେ, ଯେନୁ ଗୋଟେ ଦୀପକ ଅଗ୍ରୱାଲ ବୋଲିକରି ପିଲା ଥିଲା ଯେ ତାକେ ସ୍କୁଟିରେ ବସେଇକରି ନେଇଥିଲା। ଆର୍ ଗୋଟେ ଜିନିଷ କହ, ସେ ଦୀପକ ଅଗ୍ରୱାଲ ତାଙ୍କର କଲେଜ ଷ୍ଟାଫ କହିବା ହିସାବରେ ଲାଷ୍ଟ 10-15 ହେଲା ସ୍କୁଲ ନେଇ ଆସୁଥାଏ। ଖାଲି ସେଦିନ ଆକା ସେ କଲେଜକେ ଯାଇଛେ, ଆଉ ସେଦିନ ଯେତେବେଳେ ସେ କଲେଜକେ ଗଲା ସେ ଶାଶ୍ୱତକେ ସ୍କୁଟିରେ ବସେଇକରି ଆଣିଛେ। ତାକୁ ମୁଇଁ ମାନିପାଟନା ପ୍ଲସ୍ ଟୁ ରେସିଡେନ୍ସ କଲେଜରେ, ବିନାୟକ ରେସିଡେନ୍ସ କଲେଜରେ ପଢ଼ାବା ଲାଗି ଛାଡ଼ିଥିଲି। ସେ ପ୍ଲସ୍ ଟୁ ଏ ବର୍ଷ 2 ପଢ଼ୁଥିଲା, କିନ୍ତୁ ମୁଇଁ ଯେଉଁ ମୋର ପିଲାକେ ରେସିଡେନ୍ସ କଲେଜରେ ଛାଡ଼ିଲି, କିନ୍ତୁ ଆଜି ସେମାନେ ମୋତେ ମୋର ପୁଅ ଡେଡ୍ ବଡ଼ି ଧରିଦେଲେ। ରେସିଡେନ୍ସ କଲେଜରେ ହଷ୍ଟେଲ ସୁବିଧା ଅଛେ, ସେନେ ରହୁଥିଲା, ସେନେ ପଢ଼ୁଥିଲା, ତ ମୁଁ ସେ ହିସାବରେ ମୁଇଁ ଛାଡ଼ିଥିଲି। ପୁରା ହତ୍ୟା ଆଜ୍ଞା, ଯଦି ପାଣିରେ ବୁଡ଼ି ମରିଥିତା ବେଲେ ତ ଏତେ ତାର ଯେନ ସବୁ ଚିହ୍ନ ମାନେ ଥିଲା, ମାଡ଼ ଚିହ୍ନ ମାନେ ଥିଲା, ରକ୍ତ ବାହାରୁଥିଲା, ଏସବୁ ନେଇ ଥିତା ଆଜ୍ଞା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବାରମ୍ବାର ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର ବଢ଼ିବା ଲାଗିଛି। କେତେବେଳେ ମହିଳା ସାମ୍ବାଦିକମାନଙ୍କୁ ଖରାପ ବ୍ୟବହାର ସହିତ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଏପରିକି ସାମ୍ବାଦିକମାନଙ୍କୁ ତାତ୍ସଲ୍ୟ କରିବାକୁ ମଧ୍ୟ ପୋଛାଉ ନାହାନ୍ତି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଖବର ସଂଗ୍ରହ କରୁଥିବା ବେଳେ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକକୁ ଟଣାଓଟଣା କରିବା ସହ ଏବଂ ତାତ୍ସଲ୍ୟ ଭାବେ ବିଭିନ୍ନ ମନ୍ତବ୍ୟ ଦେବାକୁ ନେଇ ରାଜ୍ୟରେ ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଛନ୍ତି। ରାଜସୁନାଖଳାଠାରେ ସାମ୍ବାଦିକ ସମୂହ ପକ୍ଷରୁ କୁମାରୀ ଛକ ନିକଟରେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେବା ସହିତ ସାଂସଦ ଅନୁଭବଙ୍କୁ ଗିରଫ ଦାବି ଏବଂ ତୁରନ୍ତ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି କରାଯାଇଛି। ଏଥିରେ ରାଜସୁନାଖଳା ପ୍ରେସ୍ ସଂଘର ସାଧାରଣ ସମ୍ପାଦକ କିଶୋର ରାଉତରାୟ, ପ୍ରଶାନ୍ତ କୁମାର ସାମନ୍ତରାୟ, ରାଜେନ୍ଦ୍ର କୁମାର ସାହୁ, ଆର୍ଚ୍ଚତ୍ରାଣ ପ୍ରଧାନ, ରାକେଶ ଚନ୍ଦ୍ର ପାଢ଼ୀ, ପ୍ରଦୀପ କୁମାର ସାହୁ, ଆଶିଷ କୁମାର ମହାରଣା, ଜୟନ୍ତ କୁମାର ବେହେରା ପ୍ରମୁଖ ଯୋଗଦାନ ଦେଇଥିଲେ। ଦେଖନ୍ତୁ, ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ MP ଅନୁଭବ ମହାନ୍ତି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଅଶାଳୀନ ଭାଷାରେ ଅସତ୍ ବ୍ୟବହାର କରିଛନ୍ତି, ତାହାର ପ୍ରତିବାଦରେ ଆଜି ରାଜସୁନାଖଳା ପ୍ରେସ୍ କ୍ଲବ୍ର ସମସ୍ତ ସଦସ୍ୟମାନେ ଏହାର ପ୍ରତିବାଦ ଜଣାଇବା ସହିତ ତାଙ୍କ କୁଶଳ ପତଳିକା ଦାହ କରିଥିଲୁ ଏବଂ ଆମେ 3 ଦାବି ରଖିଥିଲୁ। ଗୋଟିଏ ହେଲା, ନୈତିକତା ଦୃଷ୍ଟିରୁ ସାଂସଦ ନିଜର ଇସ୍ତଫା ଦିଅନ୍ତୁ, ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ସାମ୍ବାଦିକମାନଙ୍କ ପ୍ରତି ସୁରକ୍ଷା ଆଇନ ଆମର ଦାବି ଥିଲା। ଏବଂ ଏଠି ମଧ୍ୟ କହି ରଖିବାକୁ ଚାହେଁ ଯେ ଯେଉଁଭଳି ଭାବେ ଅନୁଭବ ମହାନ୍ତି ଅଭ୍ୟାସଗତ ଦୁର୍ବ୍ୟବହାରକାରୀରେ ପରିଣତ ହୋଇଛନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଲାଣି, ତା ସତ୍ତ୍ୱେ ମଧ୍ୟ ଗୋଟେ BJD ମୁଖ୍ୟମନ୍ତ୍ରୀ ଯେଉଁଠି ସରଳତାର ଏବଂ ସଚ୍ଚୋଟତାର ସାଧୁତା ଅର୍ପଣ କରୁଛନ୍ତି, କିନ୍ତୁ ସେହି କ୍ଷେତ୍ରରେ ଯଦି ଜଣେ ଏତେ ଅଭ୍ୟାସଗତ ଦୁର୍ବ୍ୟବହାରକାରୀ ରହୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଯଦି ସାମ୍ବାଦିକମାନଙ୍କୁ ବା ମନୋଜ ସ୍ୱାଇଁ, ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଦୁର୍ବ୍ୟବହାର କରିଥିବା ଅନୁଭବ ମହାନ୍ତି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ଜାରି ରହିବ ଯେପର୍ଯ୍ୟନ୍ତ ସେ ଇସ୍ତଫା ଦେଇଛନ୍ତି ଏବଂ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସାମ୍ବାଦିକ ଆଇନ ଯେପର୍ଯ୍ୟନ୍ତ ବା ସାମ୍ବାଦିକ ସୁରକ୍ଷା ଆଇନ ଯେପର୍ଯ୍ୟନ୍ତ ନ ଆସିଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ମହୋଦୟ ଗଣମାଧ୍ୟମକୁ ବିଭିନ୍ନ କ୍ଷେତ୍ରରେ ସମ୍ମାନିତ ପ୍ରଦର୍ଶନ କରୁଥିବାର ଆମ ନଜର ରହୁଥିଲେ ମଧ୍ୟ କିନ୍ତୁ ତାଙ୍କର ଜଣେ ସାଂସଦ ମିଷ୍ଟର ଅନୁଭବ ମହାନ୍ତି ମହୋଦୟ ଯେଉଁଭଳିଆ ଗଣମାଧ୍ୟମ ପ୍ରତିନିଧିକୁ କେନ୍ଦ୍ରାପଡ଼ାରେ ଅପମାନିତ କଲେ ଏବଂ ଅସମ୍ମାନିତ କଲେ ତାହାକୁ ଆମ ରାଜସ୍ମେଘା ପ୍ରେସ୍ କ୍ଲବ୍ ତରଫରୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ସେହିପରି କେନ୍ଦ୍ରାପଡ଼ାରେ ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ପାଲଲହଡ଼ାରେ ଉପଖଣ୍ଡ ସ୍ତରୀୟ କାର୍ଯ୍ୟରତ ସାମ୍ବାଦିକ ସଂଘ ନେତୃତ୍ୱରେ ଆଜି ବିଭିନ୍ନ ସଂଘ ପକ୍ଷରୁ ସାଂସଦ ଅନୁଭବ ମହାନ୍ତିଙ୍କ ଗିରଫ ଦାବିରେ ରାଲି, ବିକ୍ଷୋଭ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଅନୁଷ୍ଠିତ ହୋଇଛି। ପାଲଲହଡ଼ା ସାମ୍ବାଦିକ ସଂଘ ଆନ୍ଦୋଳନକୁ ଓକିଲ ସଂଘ, ଖମାର ଆଞ୍ଚଳିକ ସାମ୍ବାଦିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ବଜାର କମିଟି ପକ୍ଷରୁ ସମର୍ଥନ କରି ଆନ୍ଦୋଳନରେ ଭାଗ ନେଇଥିଲେ। ଆନ୍ଦୋଳନକାରୀମାନେ ସ୍ଥାନୀୟ ପାଲଲହଡ଼ା ବଜାରରୁ ଏକ ରାଲିରେ ବାହାରି ଉପଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2 ଘଣ୍ଟା ଧରି ଧାରଣାରେ ବସିବା ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଆଜି ସାରା ରାଜ୍ୟରେ ଏବଂ ପାଲଲହଡ଼ାରେ ପାଲଲହଡ଼ା ଉପଖଣ୍ଡ ସ୍ତରୀୟ ସମସ୍ତ ସାମ୍ବାଦିକ ସଂଘ, ଓକିଲ ସଂଘ, ବ୍ୟବସାୟୀ ପ୍ରତିଷ୍ଠାନ, ପାଲଲହଡ଼ା ପବ୍ଲିକ ସମସ୍ତେ ଏବଂ ଘରୋଇ ବସ୍ ମାଲିକ ସଂଘ ଆମକୁ ସମର୍ଥନ ଦେଇଛନ୍ତି। ଆଇନରୁ ଉର୍ଦ୍ଧ୍ୱରେ କେହି ନାହିଁ। ଅତୀତରେ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜେଲ୍ ଯାଇଥିଲେ, ଚିଦାମ୍ବରମ୍ ଜେଲ୍ ଯାଇଛନ୍ତି ଏବଂ କିଛି ଶାସକ ଦଳର MP ଏବଂ ବିଧାୟକମାନେ ଚିଟ୍ ଫଣ୍ଡ ଦୁର୍ନୀତିରେ ମଧ୍ୟ ଜେଲ୍ରେ ଅଛନ୍ତି ଏବଂ ଏମାନେ ଜାମିନ ପାଇପାରନ୍ତି। ଅନୁଭବ ବାବୁ, ତୁମ ଦାଦାଗିରି ଚଳିବ ନାହିଁ, ତୁମେ ବି ଆଇନରୁ ଉର୍ଦ୍ଧ୍ୱରେ ନୁହଁ। ଆମେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ନିକଟରେ ଦାବି କରୁଛୁ, ଜଣେ କର୍ତ୍ତବ୍ୟରତ ଦୁଷ୍ଟ ସାମ୍ବାଦିକକୁ ଆଶାଳୀନ ବ୍ୟବହାର କରିବା ପ୍ରତିବାଦରେ 24 ଘଣ୍ଟା ଭିତରେ ଅନୁଭବ ମହାନ୍ତିକି ରାଜ୍ୟ ସରକାର, ପୋଲିସ ପ୍ରଶାସନ ଗିରଫ କରୁ। ଯଦି ଗିରଫ ନ କରନ୍ତି ସାରା ରାଜ୍ୟରେ ଏ ପ୍ରତିବାଦର ନିଆଁ ଜଳିବ ଯେପର୍ଯ୍ୟନ୍ତ ଅନୁଭବ ମହାନ୍ତି ଗିରଫ ନ ହୋଇଛନ୍ତି। ସେପରି କେନ୍ଦ୍ରାପଡ଼ାରେ ସାଂସଦ ଅନୁଭବ ମହାନ୍ତି କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସାମ୍ବାଦିକମାନଙ୍କ ଦ୍ୱାରା ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ରାଜଗାଙ୍ଗପୁର ସାମ୍ବାଦିକ ସଂଘର ଜଣେ ପୁରୁଖା ଆଉ ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ଆମେ ଆଜି ଆସିଥିଲୁ ଆମର ଯେଉଁ କେନ୍ଦ୍ରାପଡ଼ା, ଗୋଟେ ଆମର ସାମ୍ବାଦିକ ଭାଇଙ୍କୁ କେନ୍ଦ୍ରାପଡ଼ା ସାଂସଦ ଯେଉଁ ଦୁର୍ବ୍ୟବହାର କରିବା ସହିତ ଯେଉଁ ଇଏ ବ୍ୟବସ୍ଥା କରି ମାରିବା ପାଇଁ ଧମକ ଦେଇଛନ୍ତି, ତାର ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଆମର ଦାବିପତ୍ର ଦେଇଛୁ। ଯେପରି ଆମର ଦାବି ହେଉଛି ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ତୁରନ୍ତ କ୍ଷମା ମାଗନ୍ତୁ, ନହେଲେ ତ ତାଙ୍କୁ ବହିଷ୍କାର କରାଯାଉ ବୋଲି ଆମେ ଦାବିପତ୍ର ଦେଇଛୁ। ଦ୍ୱିତୀୟ ରହିଛି କି ଆମେ ଯେମିତି ଆମର ଦାବି ହେଲା ମୁଖ୍ୟ ଦାବି ଯେ ଯେପରି ଅନ୍ୟ ରାଷ୍ଟ୍ରରେ ମହାରାଷ୍ଟ୍ର ଆଉ ରାଜସ୍ଥାନରେ ସାମ୍ବାଦିକମାନଙ୍କ ପାଇଁ ଯେମିତି ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି, ତା'ର ସୁରକ୍ଷା ପ୍ରଣୟନ ଓଡ଼ିଶାରେ ବି ଲାଗୁ କରାଯାଉ ଏହି ଦାବିପତ୍ର ଦେଇଛି। ବେପାରୁଆ ଗାଡ଼ି ଚାଳନା ଏବଂ ଦୁର୍ଘଟଣାକୁ ନେଇ ପୋଲସରା ବିଜୁ ଯୁବବାହିନୀ ପକ୍ଷରୁ ଟ୍ରାଫିକ୍ ସମ୍ପର୍କିତ, ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ଭଳି ଏକ ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୋଲସରା NSCର ସମନ୍ୱୟ ଅଧିକାରୀ ଶ୍ୟାମପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ ପୋଲସରା ବିଜୁ ଯୁବବାହିନୀ ପକ୍ଷରୁ ସଡ଼କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇ ବିରାଟ ଜନସଚେତନତା ରାଲି ଆରମ୍ଭ ହୋଇଛି। ପୋଲସରା ସହର ମୁଖ୍ୟ ପ୍ରବେଶ ପଥ କଙ୍କରଡ଼ା ଛକରୁ ବିଜୁ ଯୁବବାହିନୀ ସଦସ୍ୟମାନେ ଏକ ବିଶାଳ ରାଲିରେ ବାହାରି ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରାଫିକ୍ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସଚେତନତାମୂଳକ ବ୍ୟାନର ପୋଷ୍ଟର ଲଗାଇଛନ୍ତି। ବ୍ରହ୍ମପୁର ସ୍ଥିତ କୋଟୁଆପେଟା ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟଠାରେ ଗଞ୍ଜାମ ଜିଲ୍ଲାସ୍ତରୀୟ କଳା ଉତ୍ସବରେ 43 ବିଦ୍ୟାଳୟର 43 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ ଏକକ ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର ଏବଂ ଚିତ୍ରକଳା ପାରମ୍ପରିକ ଶୈଳୀରେ ପରିବେଷଣ କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ଏବଂ ରଙ୍ଗେଇ ଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତ କୁମାରୀ ମହାପାତ୍ର ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଡିଷ୍ଟ୍ରିକ୍ଟ ଲେବଲ କଳା ଉତ୍ସବରେ
ମୋର ଷ୍ଟୁଡେଣ୍ଟ ବିରଞ୍ଜି ବାଡ଼ିଆ ଆସିଛନ୍ତି ପେଣ୍ଟିଂ କମ୍ପିଟିସନରେ। ତାଙ୍କର ପରସେଣ୍ଟେଜ୍ ଅଫ୍ ଡିସେବିଲିଟି 70%। ଆଉ ସେ ଭେରି ଚାଇଲ୍ଡହୁଡ୍ ଫ୍ରମ୍ ଦ ଏଜ୍ ଅଫ୍ 5 ହି ଇଜ୍ ଭେରି ମଚ୍ ଇଣ୍ଟରେଷ୍ଟେଡ୍ ଇନ୍ ପେଣ୍ଟିଂ ଆଣ୍ଡ ଅଲ୍ ଆଣ୍ଡ ହି ହାଜ୍ ଓନ୍ ସୋ ମେନି ପ୍ରାଇଜେସ୍ ଆଣ୍ଡ ହି ହାଜ୍ ଓନ୍ ସୋ ମେନି କମ୍ପିଟିସନ୍ସ ଟୁ ଆଣ୍ଡ ହି ଇଜ୍ ଡୁଇଂ ଅଲ୍ ହିଜ୍ ୱାର୍କ ୱିଥ୍ ଲେଗ୍। ସେ ଖାଏ ବି ଗୋଡ଼ରେ, ଲେଖେ ବି ଗୋଡ଼ରେ, ପେପର ଏକ୍ଜାମ୍ ପେପର ବି ଗୋଡ଼ରେ ଲେଖେ, ଆଉ ପେଣ୍ଟିଂ ବି ଗୋଡ଼ରେ ହିଁ କରେ ସିଏ। ନୂଆପଡ଼ା ଜିଲ୍ଲାକୁ ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଆଜି ଦିନିକିଆ ଗସ୍ତରେ ଆସିଛନ୍ତି। ପ୍ରଥମେ ଖଡ଼ିଆଳ ବ୍ଲକ ରେଡ଼ା, ଜୁନାନୀ ଏବଂ ପଦ୍ମପୁର ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରି ଆନୁଷଙ୍ଗିକ ବ୍ୟବସ୍ଥା ବୁଝିବା ସହ ଶିଶୁମାନଙ୍କ ସମସ୍ୟା ଉପରେ ପଚାରି ବୁଝି ଦେଖିଥିଲେ। ପରେ ସେ ପଦ୍ମପୁର ଗାଁ ସ୍ଥିତ ନବପ୍ରଭାତ ଓପନ୍ ସେଲ୍ଟର ହୋମ୍କୁ ପରିଦର୍ଶନ କରିଥିଲେ। ଏହାପରେ ମନ୍ତ୍ରୀ ଖଡ଼ିଆଳ ସ୍ଥିତ କସ୍ତୁରୀ ବାବାଲାଶ୍ରମକୁ ବୁଲି ଦେଖିବା ସହ ଅନ୍ତେବାସୀମାନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଉପରେ ବୁଝିଥିଲେ। ପରେ ମଧ୍ୟାହ୍ନରେ ଖଡ଼ିଆଳ ବସ୍ଷ୍ଟାଣ୍ଡ ନିକଟସ୍ଥ ଆହାର କେନ୍ଦ୍ରକୁ ରିଆଲିଟି ଚେକ୍ରେ ଯାଇଥିଲେ। ସେଠାରେ ଆହାର କେନ୍ଦ୍ରର ଖାଦ୍ୟର ମାନ ଯାଞ୍ଚ କରିଥିଲେ। ପରେ ମନ୍ତ୍ରୀ ନିଜେ ଟିକେଟ୍ କେନ୍ଦ୍ରକୁ ଯାଇ ଟଙ୍କା ଦେଇ ଟୋକନ୍ ଆଣିବା ସହ ସାଧାରଣ ଲୋକଙ୍କୁ ସମିଶି ଆହାର ଭୋଜନ ଖାଇଥିଲେ। ବାଲେଶ୍ୱର ଜିଲ୍ଲାର ଉପଦା ବ୍ଲକ ତଳଖିଆ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ପାଚିଲା ଧାନରେ ପୋକ ଲାଗି ଧାନ ନଷ୍ଟ ହୋଇଯାଇଛି। ତେବେ ଖବର ନେବାରୁ ଜଣାପଡ଼ିଛି ଯେ ଗ୍ରାମର ଚାଷୀମାନେ ଧାର ଉଦ୍ଧାର କରି ଋଣ କରି ଚାଷ କରିଥିଲେ, କିନ୍ତୁ ଧାନ ପାଚିଲା ବେଳେ ଧାନ ଗଛରେ ଜଉଆ ପୋକ, ମାଟିଆ ଗୁଣ୍ଡ ପୋକ ଲାଗି 30 ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ସେଥିପ୍ରତି କୃଷି ଅଧିକାରୀଙ୍କ ପରାମର୍ଶରେ ବିଭିନ୍ନ ଔଷଧ ପ୍ରୟୋଗ କରିଥିଲେ, କିନ୍ତୁ କିଛି ସୁଫଳ ହୋଇନାହିଁ। ଏହି ଚାଷୀମାନଙ୍କ ମଧ୍ୟରେ ବ୍ରେଜମୋହନ ପ୍ରଧାନ, ପ୍ରତାପ ପ୍ରଧାନ, ମହେନ୍ଦ୍ର ସାହୁ, ପରଶୁରାମ ଲେଙ୍କା ଆଦି ଅଛନ୍ତି। ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରତି 5 ବର୍ଷରେ ଥରେ ସରପଞ୍ଚ ନିର୍ବାଚିତ ହୋଇଥାନ୍ତି। ହେଲେ ସରପଞ୍ଚ ଲୋକଙ୍କ କଥା ଶୁଣିବା ତ ଦୂରର କଥା, ଚଳେଇଛନ୍ତି ତାଙ୍କର ରାଜ। ଏଭଳି ସମସ୍ୟା ଦେଖାଦେଇଛି ବଲାଙ୍ଗୀର ଜିଲ୍ଲାର ସଇଁଥିଲା ବ୍ଲକ କେରମିଲି ପଞ୍ଚାୟତରେ। ତେବେ ପ୍ରକାଶ ଥାଉ କି ଯେ ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲୁଥିବା ବେଳେ ବିଭିନ୍ନ ଅନୁଦାନରୁ ଆସୁଥିବା ଟଙ୍କାକୁ ଫାଇଲ୍ ଚାଷ କରି ଲକ୍ଷାଧିକ ଟଙ୍କାର ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଯଥା ପ୍ରଧାନପଡ଼ାର କଂକ୍ରିଟ ରିପ୍ୟାରିଙ୍ଗ 60,000, କେରମେଲି ମଶାନ ପାଇଁ 2,00,000, କମ୍ୟୁନିଟି ସେଣ୍ଟର ପାଇଁ ଲକ୍ଷାଧିକ ଟଙ୍କା, ଏପରି ବହୁତ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ଅଭିଯୋଗକୁ ଜିଲ୍ଲାପାଳକୁ ଦିଆଯାଇଥିଲା, ତେବେ ବିଭିନ୍ନ ପ୍ରଶାସନକୁ ଜଣାଇ ଦିଆଯାଇଥିଲା, କିନ୍ତୁ ପଦକ୍ଷେପ ନେବା ବଦଳରେ ଏ ଘଟଣାକୁ ଏବେ ଚପାଇ ଦିଆଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଟୋଟାଲି ନାଇଁ ହେବା, ଶୁଣବାକେ ପାଉଛୁଁ ଯେ ଏଇଟା ତାର ମାନେ କଂକ୍ରିଟ ରିପ୍ୟାରିଙ୍ଗ ବୋଲିକରି କେତେ ଖର୍ଚ୍ଚା କହିଛନ୍ ସେଟା ନାଇଁ ଜାଣବା, ବାକି ରିପ୍ୟାରିଙ୍ଗ ହେଇଛେ ବୋଲିକରି ଆମେ ବାହାରେ ଶୁଣବାକେ ପାଉଛୁଁ ଯେ ରିପ୍ୟାରିଙ୍ଗ ପ୍ରକୃତ ହେଇଛେ କି କାଣା। ନାଇଁ ପ୍ରକୃତ ନାଇଁ ହେବାର, ତ ପ୍ରକୃତ ନାଇଁ ହେବା। ହଁ ସେନା 50-60 ଲକ୍ଷ ପ୍ରତି ଯେଇ ଥାଇପାରେ, ଆମେ ତ କ୍ଲିଅର ନାଇଁ ଜାଣବାର ବୋଲିକରି ଆମେ ସରପଞ୍ଚକେ ସେଟା ଲିଖିତ ହିସାବରେ ମାଗିଛୁଁ। ସେ ଏତେ ଦିନ ପ୍ରତି 23 ତାରିଖର ମାଗିଲାଟା, ସେ ଏତେ ଦିନ ପ୍ରତି ଆଜିକି 28 ତାରିଖ ହେଇଗଲା, ସେ କେବେ ବି ଦେଇନି ପାରୁଛି। ସାର୍ କେନ୍ କେନ୍ ଗାଁ ତ ମାନେ କେନ୍ କେନ୍ ଗାଁ ରାସ୍ତା କାମ କାଣା ଦୁର୍ନୀତି କରୁଛନ୍ ବୋଲି ଆପଣ ଜାଣିଛନ୍? ହଁ ସେଟା ସେ କଲାମୁଡ଼ା ବୋଲି ସେଟା ଗୋଟେ କେନ୍ଦ୍ରଟା କାଣା ଏଇଟା ମୁରୁମ କାମ ବୋଲିକିରି କେନ୍ ଡ୍ରେନ୍ର ସେଟା ବୋଲିକିରି ବି ସେଟା ଜଣାପଡ଼ୁଛି ଇହାଦି। ସାର୍ ଆପଣ କାହାକେ ଅଭିଯୋଗ କଲେ ନା? ହଁ ଆମେ କଲେକ୍ଟର ପ୍ରତି ବି ଯାଇଛୁ। କିଛି ଷ୍ଟେପ୍ ନାଇଁ ନେବା ସାର୍? କିଛି ନାଇଁ ନେବା। ହଁ ଯଦି ଯାହା ବି ହେଇଛି ୟୋ ସରପଞ୍ଚଙ୍କ ଦ୍ୱାରା ସାଇନ୍ ହେଇଥାଏ, ଯଦି ବି ହେଇଛି ତ ୟୋ ସରପଞ୍ଚ ଆପଣ ଜାଣିଛନ୍ କି? ମୁଇଁ ତ ନେଇ ଜାଣିବାର ଯେ କିଛି ହେରଫେରତା ହେଇଛି, ଯଦି ବି ହେଇଛି ବୋଲେ ସେଟା ମୁଇଁ ନେଇ ଜାଣେ ନେଇ ଜାଣେ। ଆଜି କାଣା ମିଟିଂଟା କାଣା ଥିଲା? ଆଜି ମିଟିଂଟା ଆମର ଦେଖୁନ୍, ଆମର ଅଗଷ୍ଟରେ ମିଟିଂ ଥିଲା, ମାନେ ମିଟିଂ ହେବା କଥା ଅଗଷ୍ଟରେ ନେଇ ହେଇ, ଯେହେତୁ ଆମର ୟୋଙ୍କ ତାଙ୍କର ହସ୍ପିଟାଲ ପ୍ରୋବ୍ଲେମ୍ ଥିଲା, ଆଉ ସେପ୍ଟେମ୍ବରରେ ଆମେ ନୋଟିସ୍ ଦେଇଥିଲୁ, ସେପ୍ଟେମ୍ବରରେ ନୋଟିସ୍ ଖାତାରେ ମେମ୍ବର ମାନେ ସାଇନ୍ ନେଇ କଲେ, ଆଉ ଏଇଟା ହେଲା ଆମର ଅକ୍ଟୋବରରେ ସେମାନେ ନୋଟିସ୍ ଦେଲେ ଆମେ ନେଇ ଆସୁଁ, ବିନା ନୋଟିସ୍ରେ ନିଜେ ଆମେ ମେମ୍ବର ମାନେ ଆସୁଁ ବୋଲି କହିଥିଲେ, କିନ୍ତୁ ସେମାନଙ୍କୁ ବହୁତ ଥର ଆସିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ମଣ୍ଡିରେ ଧାନ କିଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବରେ କବି ସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ତହସିଲଦାର ପ୍ରଭାତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହିବା ସହ ଏଫ୍କ୍ୟୁ ଧାନ କ୍ରୟ ଚାଷୀମାନଙ୍କୁ ଟୋକେନ୍ ପ୍ରଦାନ, ଚାଷୀ ସୋସାଇଟି ସମ୍ପାଦକ ମିଲରମାନଙ୍କ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ ନେଇ ପ୍ରକାଶ କରିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ CDPO ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବ୍ଲକ ଅଞ୍ଚଳର ମିଲରମାନେ ଏବଂ ବ୍ଲକର ବିଭିନ୍ନ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ।
ପୁଲସରା ସହର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୁରୁବାର ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ମେଡିକାଲ ପରିସର ମଧ୍ୟରେ ଥିବା ପରିମଳ ଏବଂ ପରିବେଶ ସୁରକ୍ଷାକୁ ନେଇ ପୁଲସରା ଏନ୍ଏସି ପକ୍ଷରୁ ମୋ ସ୍ୱାସ୍ଥ୍ୟ କେନ୍ଦ୍ର ମୋ ଗର୍ବ ଜରିଆରେ ଏକ ମିଳିତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଜନସଚେତନତା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ପୁଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାଠାରେ ପରବ 2019 ମଞ୍ଚରେ ଜାତୀୟ ସ୍ତରରେ ଆଦିବାସୀ ତରୁଣୀଙ୍କୁ ନେଇ ଆୟୋଜିତ ପ୍ରତିଯୋଗିତାରେ ଆଦିରାଣୀ ସମ୍ମାନ ପାଇଥିବା ପଲ୍ଲବୀ ଦୁରୁଆ ନିଜ ଦୁରୁଆ ସମ୍ପ୍ରଦାୟର ଲୋକଙ୍କ ସହିତ ନାଚି ପରବ ମଞ୍ଚ ପ୍ରକମ୍ପିତ କରିଥିବା ଦେଖିବାକୁ ମିଳିଥିଲା। ପଲ୍ଲବୀ ଦୁରୁଆ 2018 ମସିହାରେ ଜାତୀୟ ସ୍ତରରେ ଆଦିରାଣୀ 2018 ବିଜେତାର ମୁକୁଟ ପିନ୍ଧିବାରେ ସଫଳତା ଅର୍ଜନ କରିପାରିଥିଲେ। ବ୍ଲକସ୍ତରୀୟ ପରବ 2019 ମଞ୍ଚରେ ଆଦିରାଣୀ ପଲ୍ଲବୀ ଦୁରୁଆ ନିଜେ ନାଚିବା ସହିତ ନିଜ ସମ୍ପ୍ରଦାୟର ଲୋକ ଏବଂ ବିଧାୟକ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ତୁଳସୀ କ୍ରିଶାନୀ, ଉପାଧ୍ୟକ୍ଷ ନର୍ସିଲ କମଡ଼ି, ବ୍ଲକ ଅଧ୍ୟକ୍ଷ ସରୋଜିନ କାଣ୍ଡି ଏମାନଙ୍କୁ ନଛୁଇବାରେ ପଛଘୁଞ୍ଚା ଦେଇନଥିଲେ। ଏପରି ଦରୁଆ ସମ୍ପ୍ରଦାୟର ନାଚରେ ପରବ ମଞ୍ଚ କରତାଳିରେ କମ୍ପି ଉଠିଥିଲା। ନର୍ଲା ଶିଶୁ ବିଦ୍ୟା ମନ୍ଦିର ସଭାପତି ପ୍ରଧାନ ଆଚାର୍ଯ୍ୟ ବୃଦ୍ଧଦେବଙ୍କ ନାୟକ ନେତୃତ୍ୱରେ 31ତମ ବାର୍ଷିକ ଖେଳକୁଦ ପ୍ରତିଯୋଗିତା ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବରେ ନର୍ଲା ବିଡ଼ିଓ ବ୍ୟାସଦେବ ବେହେରା ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସରକାରଙ୍କ ବିଭାଗୀୟ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱରେ ସଦସ୍ୟ ବିଧାୟକ ପ୍ରମୋଦ କୁମାର ମଲ୍ଲିକ, ବିଧାୟକ ରମେଶ ଜେନା, ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ବିଧାୟିକା ମୁନ୍ୟକ୍ଷୀ ମହାନ୍ତ, ବିଧାୟକ ସୁଦର୍ଶନ ଶେଖର ପଡ଼ିଆ, ବିଧାୟକ ରାଜକିଶୋର ଦାସ, ବିଧାୟକ ବସନ୍ତୀ ହେମ୍ରମ, ବିଧାୟିକା କୁସୁମ ତେତେ ସକାଳ 9ଟାରେ ବାରିପଦା ମେଡିକାଲରେ ପହଞ୍ଚି ସମସ୍ତ ବିଭାଗ ବୁଲି ଦେଖିବା ପରେ ଅସୁବିଧା ସୁବିଧା କଥା ପଚାରି ବୁଝିଥିଲେ। ଏହାପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନେତୃତ୍ୱରେ ଜିଲ୍ଲା ସଭାକକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତେ ଯୋଗ ଦେଇ ମେଡିକାଲର ଅସୁବିଧା ବାବଦରେ ବିଶଦ ଆଲୋଚନା ମଧ୍ୟ ହୋଇଥିଲା। ସେପରି ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଦୁଇ ଦିନ ତଳେ ସାଂସଦ ଅନୁଭବ ମହାନ୍ତି କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ସଂଗ୍ରହରେ ସାହାଯ୍ୟ କରିବା ପ୍ରତିବଦଳରେ ଓଲଟ ଆକ୍ରୋଶମୂଳକ ଭାବରେ ଟଣାଟୁଣି କରିବା ସହ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଗଣମାଧ୍ୟମ ପ୍ରତିନିଧି ଏବଂ ଗଣମାଧ୍ୟମ ସଂସ୍ଥା ମାଲିକଙ୍କ ଉପରେ ଆକ୍ଷେପମୂଳକ କଥାବାର୍ତ୍ତା କରି ସାଧାରଣ ଲୋକଙ୍କ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅପମାନ କରିବା ଘଟଣାକୁ ଦୃଢ଼ ବିରୋଧ କରି ସାଂସଦ ଅନୁଭବ କାର୍ଯ୍ୟକୁ ନିନ୍ଦା କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ଗସ୍ତରେ ଆସିଥିବା ସରକାରଙ୍କ ପ୍ରତିନିଧି ଦଳକୁ ଦାବିପତ୍ର ପ୍ରଦାନ କରାଯାଇଛି। କର୍ତ୍ତବ୍ୟରତ ଜଣେ ସାମ୍ବାଦିକଙ୍କୁ ଜନପ୍ରତିନିଧି ଜଣେ ଯେଉଁ ଦୁର୍ବ୍ୟବହାର କରିଛନ୍ତି କେନ୍ଦ୍ରାପଡ଼ାରେ, ଏହା ପ୍ରତିବାଦରେ ଆମେ ଆଜି ମୟୂରଭଞ୍ଜ ଜିଲ୍ଲା ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଆମେ ଆଜି ଷ୍ଟାଣ୍ଡିଂ କମିଟି ଯିଏ ଆସିଥିଲେ ଆଜି ମୟୂରଭଞ୍ଜ ଜିଲ୍ଲାକୁ, ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ମାନ୍ୟବର ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ଆମେ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏହା ସହିତ ମାନ୍ୟବର ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଆମେ ଅଭିଯୋଗ ଦେଇଛୁ। ଗଣମାଧ୍ୟମ ସମାଜର ଚତୁର୍ଥ ସ୍ତମ୍ଭ ଭାବରେ ପରିଗଣିତ ଏବଂ ଗଣମାଧ୍ୟମ ଏବଂ ଜନପ୍ରତିନିଧିମାନଙ୍କର ସବୁବେଳେ ଗୋଟିଏ ଅତି ଅନ୍ତରଙ୍ଗ ସମ୍ପର୍କ ରହିଆସିଛି। ଭଏସଲେସ୍ ଅଫ୍ ଭଏସ୍ ହେଉଛି ଆମେ ଗଣମାଧ୍ୟମ ନିଷ୍ପେଷିତର ସ୍ୱର, ତେଣୁ ଆମେମାନେ ଯଦି ପ୍ରଶ୍ନ ନ କରିବୁ ଜନପ୍ରତିନିଧିଙ୍କୁ, ତାହେଲେ ଜନପ୍ରତିନିଧିଙ୍କୁ କେହି ପ୍ରଶ୍ନ କରିପାରିବେ ନାହିଁ। ଯଦି ଆପଣ ଆମକୁ ମତ ଦେବା ନ ଦେବେନି ତେବେ ଠିକ୍ ଅଛି, ଆପଣ ଦେବେନି, କିନ୍ତୁ ଏମିତି ଦୁର୍ବ୍ୟବହାର କରିବା, ତାତ୍ସଲ୍ୟ କରିବାର ମଧ୍ୟ ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣମାନେ ଜାଣିଥିବେ ଗତ କିଛି ଦିନ ତଳେ ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଜନସାଧାରଣଙ୍କ ଜାଗାରେ ଜଣେ କେନ୍ଦ୍ରାପଡ଼ା ଲୋକସଭାର ଯେ ସାଂସଦ ଅଛନ୍ତି ଅନୁଭବ ମହାନ୍ତି, ସେ ଯେଉଁ ଗଣମାଧ୍ୟମ ପ୍ରତି ଯେଉଁ ଟାଇପ୍ର ବ୍ୟବହାର ପ୍ରଦର୍ଶନ କଲେ ତାହା କୌଣସି ସଭ୍ୟ ସମାଜରେ ଗଣ୍ୟ ନୁହେଁ। ଆଉ ସମସ୍ତେ କହୁଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତେଣୁ ଗଣତନ୍ତ୍ରକୁ ସମ୍ମାନ ଦେବା, ସ୍ୱାଭିମାନ ଦେବା ସମସ୍ତଙ୍କ କର୍ତ୍ତବ୍ୟ। ଆଉ ଯେଉଁ ଟାଇପ୍ର ଯେଉଁ ସାଂସଦ ଯେଉଁ ତାଙ୍କର ଯେଉଁ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାକୁ ଆଜି ସାରା ରାଜ୍ୟର ରାଜ୍ୟର ସମସ୍ତ ଗଣମାଧ୍ୟମ ପ୍ରତିମାନେ ତାକୁ ଦୃଢ଼ ନିନ୍ଦା କରୁଛନ୍ତି। ଏବଂ ସେହି ମର୍ମରେ ଆଜି ଆମେ ଆମ ବାରିପଦା ମୟୂରଭଞ୍ଜ ଜିଲ୍ଲାକୁ ଷ୍ଟାଣ୍ଡିଂ କମିଟି ଆସିଥିଲେ, ଆମେ ଷ୍ଟାଣ୍ଡିଂ କମିଟିକୁ ମଧ୍ୟ ଦାୟୀପତ୍ର ଦେଇଛୁ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ଦାୟୀପତ୍ର ଦେଇଛୁ। ଟୁଡେ ନାଇନ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।